ହେଇ ଗାଇସ୍, ସକାଳୁ ସକାଳୁ ଉଠିକି ଝରକାଟିକୁ ଖୋଲିଦେଲା ପରେ ଯୋଉ ଦୃଶ୍ୟ! ଯେହେତୁ ଛାଡ଼ ଗାଈ ଥିଲା, ସକାଳୁ ଉଠିକି ସାଙ୍ଗେ ସାଙ୍ଗେ ଯାଇକି ବାବା କ'ଣ ଆଣିଛନ୍ତି ଦେଖୁ ଦେଖୁ ମିଳିଗଲା ମାଛ। ଗାଧେଇ ପାଧେଇ ରେଡି ହେଇକି ଆସିଗଲା ପରେ ମମି ଦେଇଥିଲା ରୁଟି ଆଉ ବନ୍ଧାକୋବି ତରକାରୀ। ତାପରେ ସାଇଡ଼ରେ ଥିଲା ବାବା ଆଉ ବାବାଙ୍କର ମାଛ ଥାଳି ପ୍ଲେଟ୍। ଖାଇବା ଆରମ୍ଭ କରୁ କରୁ ମୋ ସାଇଡ଼ରେ ଆସିକି ମୋ ପୁଅ ବସି ପଡ଼ିଥିଲେ ଟିକେ ନାଗୁରୁ ମୋ ସହିତ ଖାଇବା ପାଇଁ। ତାପରେ ମୋ ଖାଇବା ସାରିକି ମୁଁ ଆସିଥିଲି ମାଛଟାକୁ ଟିକେ ଚିଲି କରି ଖାଇବାକୁ। ସେଥିପାଇଁ ପିଆଜ, ଲଙ୍କା, ରସୁଣ, ସସ୍ ଯାହା ଯାହା ଦରକାର କାଟି କୁଟି ରଖିଦେଇ ଯାଇଥିଲି। ମମି ଏଥିରେ ତେଲ ପକାଇ ଦେଇଥିଲା। ତାପରେ ଗରମ ତେଲରେ ଆସିକି ମୁଁ ମାଛ ଗୁଡ଼ାକୁ ପକାଇ ଦେଇଥିଲି କର୍ଣ୍ଣଫ୍ଲୋର୍ ଗୋଳେଇକି, ତାକି କଡ଼କଡ଼ ହେଇଯିବ ମାଛ ଗୁଡ଼ା। ତାପରେ ଚିଲି ମାଛ ସରିଗଲା ପରେ ଦୌଡ଼ି ଦୌଡ଼ି ଅଫିସ୍ ଚେୟାର ଉପରକୁ ପଳେଇ ଯିବ। ସେଠି ପହଞ୍ଚିକି କାମ ଟିକେ କରିଦବା, ତାପରେ ଯାହା ହବ ଦେଖିଦବା। କାମ କରିବା ଟାଇମରେ ବାବୁ ଆସିକି ଆମ ପାଖରେ ବସି ପଇଲେ ଗେଲ ହବା ପାଇଁ ଟିକେ। ଖାଇବା ପାଇଁ ମମି ପଛରେ ପୁରା ନୃତ୍ୟ ଚଲେଇଛନ୍ତି ବାବୁ। ତ ଫାଇନାଲି ବାବୁଙ୍କୁ ଭାତ ଦିଆ ହେଇଗଲା, ଚଟା ଚଟ କରିକି ଖାଇ ଦେଇଗଲେ।